ଜୟ ଜଗନ୍ନାଥ। ପୁରୀ ଜିଲ୍ଲା ଗୋ ବ୍ଲକ କୁଆଁପାଡ଼ା ଜିପିର ସୁଜନ ଯୁବକ ଶରତ ପ୍ରଧାନ ଏକ ମହତ୍ୱପୂର୍ଣ୍ଣ ଭିଡ଼ିଓ ବନାଉଛି ଦେଶ ପାଇଁ, ଓଡ଼ିଶାବାସୀ ପାଇଁ। ବର୍ତ୍ତମାନ ଦେଶରେ ଇଲେକ୍ସନର ପର୍ବ ଚାଲିଛି, ଭୋଟିଂ ଦେବାର ପର୍ବ ଚାଲିଛି ଆଉ ସମସ୍ତ ନାଗରିକଙ୍କୁ ଅନୁରୋଧ କରୁଛି ଆପଣମାନେ ଉଚିତ ଜାଗାରେ ଭୋଟ ଦିଅନ୍ତୁ, ଯାହାକି ଦେଶର ଉନ୍ନତି ହେବ, ପ୍ରଗତି ହେବ, ମାଆ ମାନେ ଭଉଣୀମାନେ ସୁରକ୍ଷିତ ରହିବେ, ଦେଶ ସୁରକ୍ଷିତ ରହିବ ଓ ପ୍ରତ୍ୟେକ ନାଗରିକ ସୁରକ୍ଷିତ ରହିବେ। ଶିକ୍ଷା ବିକାଶ କ୍ଷେତ୍ରରେ ଉନ୍ନତି ହେବ। ଏହି ଭୋଟ ଦେବାରେ ସେହା ପ୍ରତିଫଳିତ ହେବ। ଯଦି ଆମେ ଉପଯୁକ୍ତ ଜାଗାରେ ଭୋଟ ନ ଦେବା ତାହେଲେ ଦେଶର ପ୍ରଗତିରେ ବାଧା ହେବ, ସବୁ କ୍ଷେତ୍ରରେ ବାଧା ହେବ। ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ସଚେତନ ନାଗରିକ ଏବଂ ଆପଣମାନେ ସବୁ ଶିକ୍ଷାଧିକାରରେ ଉନ୍ନତର ଆମ ଦେଶ ବା ଓଡ଼ିଶା ହେଇଛି, ସମସ୍ତେ ଉଚିତ ଜାଗାରେ ଭୋଟ ଦିଅନ୍ତୁ, ଯାହାକି ଜଗନ୍ନାଥ ଆପଣଙ୍କୁ ମଙ୍ଗଳ କରିବେ। ରହିଲି, ଜୟ ଜଗନ୍ନାଥ।